ମୋର ପିଲାମାନଙ୍କ ମନରେ ଉଙ୍କି ମାରୁଥିବା ପ୍ରତିଟି କାହିଁକି, କ'ଣ, କିପରିର ସମାଧାନ ନେଇ ମୁଁ ଆସିଯାଇଛି। ମୋର ପିଲାମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୋର ପିଲାମାନଙ୍କ ମନରେ ଯେପରି ପ୍ରଶ୍ନ ଉଠିଥାଏ, ଆମର ଏ ପୃଥିବୀ ଏବେ ଯେପରି ଅଛି, ପୂର୍ବରୁ କ'ଣ ସେହିଭଳି ଥିଲା? ଆମ ବିଗ୍ ବ୍ୟାଙ୍ଗ ଥିଓରି ଅନୁସାରେ ଆମର ପୃଥିବୀର ସୃଷ୍ଟି ଆମେ କିପରି ହୋଇଛି ହୋଇଥିଲା, ଆମେ ତ ପଢ଼ି ସାରିଛନ୍ତି। ଯଦି ମୋର ପିଲାମାନଙ୍କ ମନରେ କିଛି ଅସୁବିଧା ଥାଏ, ତେବେ ମୁଁ ତଳ ଡେସ୍କ୍ରିପସନରେ ବିଗ୍ ବ୍ୟାଙ୍ଗ ଥିଓରି ୟାନି ଆମ ପୃଥିବୀର ସୃଷ୍ଟି ଏପିସୋଡ଼ର ଲିଙ୍କ ଦେଇଛି, ସେମାନେ ଭଲ ଭାବେ ଦେଖି ନିଅନ୍ତୁ। 4.8 ବିଲିୟନ ବର୍ଷ ପୂର୍ବେ ଆମର ଗ୍ରହ ପୃଥିବୀ ବହୁତ ପରିବର୍ତ୍ତନ ଦେଇ ଗତି କରିଅଛି। ଆରମ୍ଭରେ ଆମର ପୃଥିବୀ ଏକ ଜ୍ୱଳନ୍ତ ପିଣ୍ଡ ଥିଲା। ତା ଧୀରେ ଧୀରେ ଥଣ୍ଡା ହେବା ସହିତ ଏହାର ଉପରିଭାଗ ଥଣ୍ଡା ହେବାକୁ ଲାଗିଲା ଏବଂ କଠିନ ସ୍ତରରେ ପରିବର୍ତ୍ତନ ହେଲା। ଆଜିର ଦିନରେ ଆମେ ଜାଣିଛନ୍ତି, ପୃଥିବୀର ଉପରିଭାଗ କେତେଗୁଡ଼ିଏ ପ୍ଲେଟରେ ବିଭକ୍ତ ହୋଇଛି ଏବଂ ପ୍ଲେଟଗୁଡ଼ିକ ଅବିରତ ଗତିଶୀଳ। ଆମର ମହାଦେଶଗୁଡ଼ିକ ବିସ୍ଥାପିତ ହୋଇଛନ୍ତି, ପର୍ବତ, ନୂତନ ସମୁଦ୍ର, ଦ୍ୱୀପ ସୃଷ୍ଟି ହୋଇଛି ଏବଂ ଅଦୃଶ୍ୟ ହୋଇଛନ୍ତି। ଏମିତିକି ଉଦ୍ଭିଦ ଜଗତ ଏବଂ ପ୍ରାଣୀ ଜଗତ ସମୟ ଅନୁସାରେ ବିକଶିତ ହୋଇଛି। ବହୁତ ଗୁଡ଼ିଏ ଜୀବ ବିଲୁପ୍ତ ୟାନି ଲୋପ ପାଇଛନ୍ତି। ଯେପରିକି ଡାଇନୋସର କଥା ଯଦି ଆମେ ଚିନ୍ତା କରିବା ନା, ପୂର୍ବରୁ ଆମ ପୃଥିବୀ ପୃଷ୍ଠରେ ଡାଇନୋସର ଦେଖିବାକୁ ମିଳୁଥିଲା, କିନ୍ତୁ ଏହାର କ୍ରମବିକାଶ ଘଟି ବା ଏହା ଏକ ବିଲୁପ୍ତ ପ୍ରାଣୀରେ ପରିବର୍ତ୍ତନ ହେଲା। କାରଣ ନା, ଜଳବାୟୁ ଅନୁସାରେ ଏହା ନିଜକୁ ଖାପ ଖୁଆଇ ଚଳାଇ ପାରିନଥିଲା, ତେଣୁକରି ଏହା ବିଲୁପ୍ତ ହୋଇଥିଲା ଏବଂ ନୂତନ ପ୍ରାଣୀ ସୃଷ୍ଟି ହୋଇଛନ୍ତି। ପର୍ବତ କିପରି ସୃଷ୍ଟି ହୋଇଛି, ସମୁଦ୍ର କିପରି ସୃଷ୍ଟି ହୋଇଛି, ଏଇଭଳି ପ୍ରତିଟି କ'ଣ, କିପରି, କାହିଁକିର ଉତ୍ତର ନେଇ ମୁଁ ତୁମମାନଙ୍କ ସହ ସଦାସର୍ବଦା ଯୋଡ଼ି ହୋଇଥିବି। କିନ୍ତୁ ତୁମେମାନେ ମୋର ଚ୍ୟାନେଲକୁ ସେୟାର ମାଧ୍ୟମରେ ପ୍ରତିଟି ମୋର ଓଡ଼ିଆ ପିଲାମାନଙ୍କ ପାଖରେ ପହଞ୍ଚାନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି, କାରଣ ଆପଣମାନଙ୍କ ଲାଇକ୍, ସବସ୍କ୍ରାଇବରେ ମୋତେ ଆଗକୁ ବଢ଼ିବା ପାଇଁ ଶକ୍ତି ମିଳିଥାଏ।